ମର୍ଣ୍ଣିଂ ସମସ୍ତଙ୍କୁ ରାଧେ ରାଧେ। ତ ଏବେ ନା ବହୁତ ଜୋରସେ ବର୍ଷା ଆରମ୍ଭ ହୋଇଯାଇଛି, ମାନେ ସକାଳୁ ସକାଳୁ ବହୁତ ଜୋରସେ କାଟିଲା, କିନ୍ତୁ କାଲି ରାତିରେ ବି ବର୍ଷା ହୋଇଥିଲା, ମାନେ 12ଟା ପର୍ଯ୍ୟନ୍ତ ଜମାରୁ ବର୍ଷା ହୋଇନାହିଁ, 12:45ରେ ଟିକେ ବର୍ଷା ହେଲା। ଆରଥର ବହୁତ ଜୋରସେ ହୋଇଥିଲା, ଏଥର ଯାହା ବି ହେଉ ଅଳ୍ପ ନା ଅଳ୍ପ ବର୍ଷା ହୋଇଛି। ଯେ ସକାଳୁ ସକାଳୁ କେତେ ଆମକୁ ମାନୁନି ସିଏ, ଏଇ ଘରୁ ଜବରଦସ୍ତି ଘରେ ପଶିଲୁ, ବାଟା ତ ମୁଁ ଚାହିଁବି ନା, ତମେ କିସ କରିବ ଚାହିଁକି। ମୁଁ କାଲି ଶୋଇଲା ବେଳକୁ ହେଇଗଲା ଗୋଟେ ପୁରା, ହଉଛି ଆମ ବାବା ବସିଛନ୍ତି। ଆଜି ହଉଛି ନନ୍ଦ ଉତ୍ସବ, ଆଜି ଦେଖନ୍ତୁ ଆଜି ବାବୁର ବଢିଆ ଡ୍ରେସ ଅଛି। ଏ ଡ୍ରେସ ତାଙ୍କ ମାମୁଁ ଆଣିଛନ୍ତି, ଦି ଜଣଙ୍କର ବହୁତ ସୁନ୍ଦର ଡ୍ରେସ, ପୁରା ଝାକାସ ଲାଗୁଛନ୍ତି। ଆଜି ବହୁତ ସୁନ୍ଦର ଲାଗୁଛି ଡ୍ରେସଟା, ପୁରା ମସ୍ତ ସ୍ପେଶାଲ ତା ମାମୁଁ ଆଣିଛି, ଆଉ ଆମର ପୁରା ମ୍ୟାଚିଂ ମ୍ୟାଚିଂ ମ୍ୟାଚିଂ। ତ ଇଏ ହଉଛି ଦ୍ୱିପହର ଟାଇମର ହଉଛି ଭିଡ଼ିଓ, ସକାଳ ପର ଟିକେ ହାଲକା ଫୁଲକା ରୋଷେଇ କରିଦେଇଥିଲି, ବହୁତ କଷ୍ଟ ଲାଗୁଛି କାହିଁକିନା ଦେହ ହାତ ପୁରା ପୀଡ଼ା ହେଇଯାଇଛି, କ'ଣ କରାଯିବ, ଆଉ ସେମିତି ତ ହୁଏ। ତ ଆଜି ହେଉଛି ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ପରଦିନ ତ ନନ୍ଦ ଉତ୍ସବ ହିଁ ହୁଏ। ତ ଆଜିକା ଦିନରେ ବାବୁକୁ ମୁଁ ଟିକିଏ ଖିଚିଡ଼ି ଖୁଆଇବି, ଅନ୍ନ ଟିକିଏ ଖୁଆଇବି, କାହିଁକିନା କାଲି ମୁଁ କେବଳ ଫଳ ମିଠା ପାଏସ୍ ଏସବୁ ହିଁ ତାକୁ ଦେଇଥିଲି। ତ ନନ୍ଦ ଉତ୍ସବରେ ଟିକିଏ ଭଲ ଭଲ ଆଇଟମ୍ ମାନେ ଏଟଲିଷ୍ଟ ଖିଚିଡ଼ି ତାଙ୍କ ପାଖରେ ଦେବା କଥା, ସୋ ସେଥିପାଇଁ ମୁଁ ତା ପାଇଁ ଖିଚିଡ଼ି ହିଁ ବନେଇ ଦେଇଛି। ଆଉ ଖିଚିଡ଼ି ଖୁଆଇ ସାରିଲା ପରେ ମୁଁ କାଲି ତ ଦେଖିଥିବେ ବହୁତ ବ୍ୟସ୍ତ ଭିତରେ ଗୋଟେ ଫଟୋ ବି ସୁଦ୍ଧା ଉଠିନଥିଲି, ସୋ ଆଜି ସେଥିପାଇଁ ତାଙ୍କ ସହିତ ଟିକିଏ ଫଟୋ ଉଠେଇବି, ଟିକିଏ ଭିଡ଼ିଓ ବନେଇବି। ସୋ ସେଥିପାଇଁ ମୁଁ ଫଟାଫଟ ରୋଷେଇ କରିକି ତାଙ୍କୁ ଦେଇସାରିଲା ପରେ ଯାଇକି ମୁଁ ଆରମ୍ଭ କରିଦେବି। ବାବୁର ହେଇଗଲା ଖିଚିଡ଼ି, ଏବେ ସିଏ ଖାଇବ, ଆଜି ଯେହେତୁ ନନ୍ଦ ଉତ୍ସବ ଆଉ ଆଜି ସିଏ ଅନ୍ନ ଖାଇବ, ସୋ ସେଥିପାଇଁ ମୁଁ ତମେ ଆଜି ଖିଚିଡ଼ି ବନେଇଛି ସବୁ ରଙ୍ଗ ମିଶେଇକି। ଆଉ ହେଉଛି ଏବେ ତ ଗରମ ଅଛି, ଏବେ ତାକୁ ନେଇକି ଯିବି, ତାକୁ ଖୁଆଇବି, ତାପରେ ତା ସହିତ ବହୁତ ସାରା ଫଟୋ ଭିଡ଼ିଓ କରିବି, କାହିଁକିନା କାଲି ଏତେ ଟାୟାର୍ଡ଼ ହେଇଯାଇଛି, ମାନେ ମୁଁ କାଲି କିଛି ବି ଫଟୋ ଫଟୋ ଭିଡ଼ିଓ ଭଲ ବନେଇନି। ଆଉ ମୋର ଗୋଟେ ଦିଦି ଆସିଲେ ସବସ୍କ୍ରାଇବର, ସରି ଗୋଟେ ୟୁଟ୍ୟୁବର ଦିଦି ଆସିଲେ, ଜିନା ଦିଦି, ସେଇ କିଛି ସୁଟ୍ କରିଥିଲେ, ତାଙ୍କ ପାଖରୁ କିଛି ଭିଡ଼ିଓ ଆଣି ଆପଣଙ୍କ ପାଖରେ ସେୟାର କରିଛି। ଆଉ ତ ଆଜି ଟିକେ ମୋତେ ଫାଙ୍କା ମିଳିଲେ ବି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୋର ପାଦ ସବୁ ଫାଟି ଯାଇଛି, ମାନେ ଏତେ ଚାଲିଛି ସବୁ ଫାଟି ଯାଇଛି, ସୋ ସେଥିପାଇଁ ନା ବହୁତ ମାନେ ପେନ୍ ତ ହେଉଛି, ବଟ୍ ଖୁସି ବି ଲାଗୁଛି। କାହିଁ କହିଲେ ଆପଣମାନଙ୍କର ଯେଉଁ କମେଣ୍ଟଟା ମୋତେ ବହୁତ ଖୁସି ଲାଗିଲା, ଖାସ କରିକି ୟୁଟ୍ୟୁବରେ ବି ସବୁ ବହୁତ ସୁନ୍ଦର ମାନେ କମେଣ୍ଟ ଆସିଛି, ଆଉ ଇନଷ୍ଟାଗ୍ରାମ ବି ବହୁତ ସୁନ୍ଦର କମେଣ୍ଟ ଆସିଛି, ଯେଉଁ ଡେକୋରେସନଟା ମୁଁ କରିଛି, ସୋ ମୋତେ ନା ବହୁତ ଖୁସି ଲାଗିଲା କି ମୋ ମେହନତର ମାନେ କିଛିଟା ମୋତେ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଚିନ୍ତା କରନ୍ତୁ ମୋ କାନାକୁ କେତେ ଭଲ ଲାଗିଥିବ। ଆଉ ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ମୁଁ ବହୁତ କିଛି ପ୍ରିପାରେସନ୍ ଆଗରୁ କରିବି ଟ୍ରାଏ ମାନେ ଭାବିଥିଲି, ବଟ୍ କେହି ନା କେହି ଏତେ ଡିଷ୍ଟର୍ବରେ ହେଇଗଲା ସବୁକିଛି ମୋର, ମାନେ ବହୁତ କିଛି ମୋର ଲେଟ୍ରେ ବି ହେଲା, ତ କ'ଣ କରିବି, ଯାହା ବି ହଉ କଷ୍ଟମଷ୍ଟେ ତ ଏବେ ସବୁ କରିଦେଲି, କିନ୍ତୁ ଆପଣମାନଙ୍କ ପାଖରେ ଡେକୋରେସନ୍ଟା ସେୟାର କରିପାରିଲିନି, ସେପାଇଁ ବହୁତ ଦୁଃଖିତ ମୁଁ, କାହିଁକିନା ରାତି 3ଟାରୁ ହିଁ ଉଠିକି ମୁଁ ଡେକୋରେସନ୍ କରୁଛି 7:30 ପର୍ଯ୍ୟନ୍ତ, ମାନେ ଏକା କେତେ ସବୁ କରିବା ବହୁତ କଷ୍ଟ, ତାପରେ ପୁଣି ଗାଧୋଇ ସାରିକି ଘର ପୂଜା କରିକି ପୁଣି ଦ୍ୱିପହର ପାଇଁ ଯେଉଁ ସବୁ ଖାଇବା ବନେଇବା, ପୁରୀ ତରକାରୀ ପନିର ଏସବୁ ଯେଉଁ ଉପାୟ ଏସବୁ ଯେଉଁ ମାନେ ଯେତିକି ଆଇଟମ୍ ସେସବୁ କରିବା ବି କିଛି ମାନେ ସହଜ କଥା ନୁହଁ, ତା ସହିତ ଗେଷ୍ଟମାନଙ୍କର ଆସିକି ଯେଉଁ ମାନେ ପହଞ୍ଚିବା, ସେମାନଙ୍କ ସହିତ ଚର୍ଚ୍ଚା କରିବା, ପୁଣି ପର୍ଯ୍ୟାୟରେ ବସ, ଏତେ ସବୁ ମୁଁ ସେୟାର ତ କରିପାରିଲିନି, ଆପଣମାନଙ୍କର ସହିତ ବି କିଛି ସେୟାର କରିପାରିଲିନି, ମୁଁ କ'ଣ ଭୋଗ ଦେଲି, 56 ଭୋଗ ତ ମୁଁ କରିବା ପାଇଁ ଟ୍ରାଏ କରିଥିଲି, ଆଉ କିଛିଟା ମିସ୍ ହେଇଯାଇଥିଲା, କିନ୍ତୁ ସେଇଟା ପୁରୁଣା ହେଇଗଲା, ଯେଉଁ ସବୁ ମାନେ ଏକ୍ସଟ୍ରା କିଛି ଆଇଟମ୍ ନେଇ ଆସିଥିଲେ, ଯେମିତି ମିଠାରେ ବହୁତ ସାରା ତ ଆଜିକାଲି ଭେରାଇଟି ମିଳିଲାଣି, ତ ମିଠାରେ କିଛି ଆଇଟମ୍ ଆସିଗଲା ଗିଫ୍ଟ ଆକାରର, ସୋ ସେଇଟା ପାଇଁ ମୋର
शायद मेकअप हो जाइए मो गणी ना से समय एत व्यस्त भितर मुझे गणी भी पारे तेणु मुझे बनई बनई आकी मा मिनिमम मु 50 पाखापाखी बनई दे चार छा कमी जाता यहाँ कि सत चार छा कमी जाता से मन बहुत दुख था कि मेकअप हो गला मत लगुच जी आसी गिफ्ट आकार से सब मेकअप हो गला मतलब लगुच गणी पार नी तो नेक्स्ट नेक्स्ट इयर ना मु माने पूरा सब प्रिपेरेसन पूरा भाभी चिंतिक करी जमी किसी गड़बड़ न हुए बर्ष जहाँ थर्ड वर्ष कौन गड़बड़ होनी आज मानते मेघ घड़गड़ कर काली राति रे मेघ जस्ट टिके काली मुझे सुविधा को गोटे हो गला तो 12:50 टिके मेघ है आ सका टिके आज मेघ होना आर वर्ष बहुत जोरसे वर्षा होता मानते इतने जोरसे वर्षा होता मानते संध्या टाइम जन्माष्टमी संध्या टाइम बहुत जोरसे वर्षा होता आज भी बहुत गुड़गुड़ कर देखी पड़ते कमी झाड़ बुड़ी मुझे मोर बोच तो आज पुणी आज कचाड़ी वर्षा हम जन्माष्टमी वर्षा नए कौन हम इंद्रदेवता पुणे तो आसवे ना काना दर्शन करा नवरा पुष्ट काना एत बड़ उत्सव होता कि संभव नुह आघ तो हम ओके तो मोर आज उपवास भांगा हूँ आज दिन 12 मानी सत पर्यटन मतलब कौन मानते भोक फोक से विशेष लगुन मोर पूरा बिंदास थी कष्टा हूँ मानते मुड़ पेन हो जाए फाटी जाता ना तो हाथ पाद सब फाटी जाइटा ही बड़ कष्टदायक ओके चलतु कहीं बहुत लेट हो टाइम ओभर हो गले पुणी आम जो टाइम ओभर हो गले खाइले आम पेट मुंड खराब हो तो पाखे टाइम ओभर हो गले दे कौन किस लाभ कहले तो चलो मुझे फटाफट तार खिचड़ी खाया सरीज तापर जा फटो भिडियो बनैबी टी शांति घड़गड़ हो आज काचिव मत लुगा पुआ सुख मान धोई भी ना टाइम है धोई पा मतलब लुगापानी तो नहीं पानी तो मटर ना पानी मत कहल कि पूरे पूरा मुझे ना ना मुझे करेंगे खिचड़ी बनईमी बन सारापर सी कम सर मुझे भिडियो फिडियो कह एगुटा केत दिन ये रखी आज गोटे दिन कल अल्प दिन सरी तुसी पत्र खाइल फूल गुच रजनीगंध आर थोड़े गेंडु फूल सहित रजनीगंधे आने रजनीगंधर बासना बढ़िया एथर जाए तो कम सब मत ने फ्रीज ना बजा जाती जाने फूल नहीं कि आसता रजनीगंधा गोलाप फूल कि गेंडु फूल कि मिस सेवड़ा ना खाली सेवड़ा ही जिस सजे बाबा पूजार फूल लगे ये तो फूल बुरी गल माँ आ फूल आचर जो दीदी आसते सी आ तो बाबूर खिचड़ी किया सरी गला आईटा आपण मन पाखे सेयार करना आबे मुझे एक्चुअली गोटे शाढ़ी प्रमोशन मोर अधा रही जाता तो से कहे चलतु ये प्रमोशन भी हो मोर कि वीडियो भी हो रिल्स भी हो तो सबकि गोटे दिन हो सो से मुझ पलि ए पूरा सुट कर फटोसुट भी करग्राम आपने जा देखिपरेंगे मोर रिल्स गुड़ा आमती है कहे आड़ीटा मो इंस्टाग्राम ही अर्डर करी हलदिया आ ब्लाक कलर मिक्स आत तो शाढ़ीटा बहुत भल लगे क्वालिटी भी बहुत सुंदर अच्छे बहुत सॉफ्ट साड़ी ता सहित ब्लाउज पीस भी देता आ मत तो बहुत भल लगला
तो आज भी बाबूर जो ड्रेसटा पिंधे से बहुत सुंदर हो तो ये हूँ इवनिंग टाइम इवनिंग आसी जा मत बहुत जोसे ज्वर आ मो मुह माड़ी पड़ी आई कर अवस्था ना तो आज ब्लॉग केमी लगे आपण मैंने कमेंट जरिए निहाती कहे आशा कर समस्त भल भल था मो तरफ समस्त को राधे राधे।